ପୁରୀ ସହରରେ ପୁଣି ଏକ ଛୁରାମାଡ଼ ହୋଇଛି। ପୋଲିସ ପକ୍ଷରୁ ପୁରୀରେ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯାଉଥିବା ସୂଚନା ଦିଆଯାଉଥିବା ବେଳେ କିଛି ଦିନ ହେବ ପୁରୀ ସହରରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ସୋମବାର ରାତି ପ୍ରାୟ 10:30 ସମୟରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଦର୍ଜି ପୋଖରୀ ଛକ ନିକଟରେ ଜଣେ ଯୁବକଙ୍କୁ ଛୁରୀରେ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆହତ ହୋଇଥିବା ଯୁବକ ଜଣକ ହେଉଛନ୍ତି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ତଳମାଳିସାହିର ଶୁଭମ ବାରିକ। ସେ ଗୋପାଳପୁରଠାରେ ଏକ ନିଶା ନିବାରଣ କେନ୍ଦ୍ରରେ କାର୍ଯ୍ୟ କରନ୍ତି। ତେବେ ସୋମବାର ରାତି ପ୍ରାୟ 10:30 ସମୟରେ ଆହତ ହୋଇଥିବା ଶୁଭମ ଦର୍ଜି ପୋଖରୀ ଛକ ନିକଟରେ ଅନ୍ୟ ଜଣେ ବ୍ୟକ୍ତି ସହ ବିରିୟାନୀ ଆଣିବା ପାଇଁ ଯାଇଥିବା ବେଳେ ଦୁଇ ଜଣ ଯୁବକ ଆସି ଏକ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଶୁଭମ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ପଳାଇଥିଲେ। ପରେ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆକ୍ଚୁଆଲି ସେମାନେ ସବୁ ଆଡ଼ମିସନ୍ ଥିଲେ ଶାନ୍ତନୁ, ଶାନ୍ତନୁ ଶେଖର ଦାସ, ଆଉ ରୁତୁନୁ, ବୀମା, ଗୁଡ଼ୁ, ଚାନ୍ଦ ଆଉ ତାପସ ମେଣ୍ଟୁଇ, ଏମାନେ ସବୁ ଆମ ନିଶା ନିବାରଣରେ ଆଡ଼ମିସନ୍ ଥିଲେ। ବାହାରେ ଯାଇକି ଏମାନେ ସବୁ ନିଶା ଖାଇ ବେପାର କରି ମାନେ ଯେମିତି କ୍ରାଇମର ପୋଲିସ ଉପରେ ରାଗ ରଖନ୍ତି, ତାଙ୍କର ଯେମିତି ଆମ ଉପରେ ରାଗ ରାଗ ସୁଝାଇବା ପାଇଁ ଏଇ 15 ଦିନ ତଳେ ଆମର ଗୋଟେ ବାରିକକୁ ସେମାନେ ଛୁରୀ ଦେଖାଇଥିଲେ। ଆମେ ଫଳରେ ଆଜି କ'ଣ ଘଟଣା ରେଜିଷ୍ଟର କରିଥିଲୁ। ଆଜି ସେଇ ବିରିୟାନୀ ଆଣିବାକୁ ଯାଇଛନ୍ତି ଦୁଇ ଜଣ, କାଲୁ ଆମର ଜଣେ ଷ୍ଟାଫ୍ ତାଙ୍କ ସହିତ, ସେ ପଛପଟୁ ଆସି 5 ଜଣ ଏକାଠି ଥିଲେ। 5 ଜଣ ଭିତରୁ 2 ଜଣଙ୍କୁ ସେ ପଠେଇଲା, ଆଉ ଯାହା କରିକି ଆସ ଆଉ 5 ଜଣ ନାଁ କହିଲେ। ସେମାନେ ଗୋଟେ ଗ୍ରୁପ୍ ହେଇକି ଥିଲେ, ତାପରେ ଏମାନେ ଗଲେ ଆଟାକ୍ କରିବାକୁ, ଆଉ 2 ଜଣ ଛୁରୀ ପୁରେଇଲେ ଇଏ ଦୌଡ଼ିଲା, ଆଉ ଦୌଡ଼ିକି ବଞ୍ଚିଗଲା। କେଉଁ ଜାଗା ତାଙ୍କର କେତେ ଚିହ୍ନ ହେଇଛି ଆଜ୍ଞା? କେଉଁଠିକି ମାରିଛନ୍ତି ଛୁରୀ? ତାଙ୍କର ଛୁରୀ ଅଣ୍ଟାକୁ ମାରିଛନ୍ତି, ଟିକେ ଡିପ୍ ହେଇଛି, କଟକ ରେଫର ହେଉଛନ୍ତି, ତାପରେ ଭାବୁଛୁ ପୋଲିସ ଆକ୍ସନ୍ ନେବ ବୋଲି। ଆଉ ଆପଣ ଲାଗୁଛି ଯେହେତୁ ଆଗରୁ ତାଙ୍କ ନାଁରେ ଅନେକ ଗୁଡ଼ିଏ ଆଗରୁ ସମସ୍ତେ ଏନ୍ଡିପିଏସ୍ ଖାଇଛନ୍ତି, ଆଗରୁ କେସ୍ ଥିଲା ତାଙ୍କ ନାଁରେ, ସେମାନେ ଇଭେନ୍ ମୋତେ ବି ଟାର୍ଗେଟ୍ କରୁଛନ୍ତି, ଏହାପରେ ମୁଁ ବି ହେଇପାରେ ଶିକାର, ମାନେ ଆପଣ ଜୀବନ ପ୍ରତି ବିପଦ ଅଛି, ମୋ ଜୀବନ ପ୍ରତି ଅଛି। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଛୁରୀ ମାଡ଼ର କାରଣ ଜଣାପଡ଼ି ନଥିଲେ ମଧ୍ୟ ନିଶା ନିବାରଣରେ ପୂର୍ବରୁ ନିଶା ନିବାରଣ କେନ୍ଦ୍ରର ଆଡମିଟ୍ ହୋଇଥିବା କିଛି ଅପରାଧୀ ଏପରି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।